I'm going to go to the house.
50 सेकंड रो वीडियो ऑलरेडी हो गेलानी 50 सेकंड ओ कोई जीपे कैसे तो आसु मुड़ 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 कर ओके डन आओ जो भाई ने कंट्रोल ଆଗରେ ବସି ନାଇଁ ନାଇଁ ଆମେ ଯିବୁ ଯେତେବେଳେ ବବ ମୁଁ ପଛରେ ବସିଛି ଆଗରେ ମୁଁ ପଛରେ ବସ ରେକର୍ଡ କରିବି ଆଗେ କ'ଣ ଡର ନାଇଁ ନାଇଁ ଦୂର ଆଗେ ରହ ନାଇଁ ନାଇଁ ଦୂର ଆଗେ ରହ ମୁଁ କରୁଛି ନାଇଁ ଆଗେ ବସିଲେ ଧରିବାକୁ ପଡିବ ତୁ ରେକର୍ଡ କର ଟିକେ ଭାଇ ଟିକେ ରୁହ ରେକର୍ଡ ହେଇକି ଅଛି କାଲି ଧର ଛାଡ଼ିନ ଛାଡ଼ିନ ରେକର୍ଡ ହେଉଛି ବା Ah!